ଦିନର ସ୍ୱପ୍ନ ମାଲକାନଗିରିବାସୀଙ୍କ ଲାଗି ଯାହା ଦୂରତା ଥିଲା ସେ ଦୂରତାକୁ କମ୍ କରିବା ଲାଗି ଆଜି ଉଡ଼ାନ ଯୋଜନାରେ ସାମିଲ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଭିତ୍ତିଭୂମିର ବିକାଶ କରି ଆଜି ଏଇ ଯେଉଁ 200 ଏକର ଲ୍ୟାଣ୍ଡ ଦିଆଯାଇଛି, ରନୱେ ଏବଂ ଆମର ଟର୍ମିନାଲ ସବୁ ଠିକ୍ ଟାଇମ୍ରେ କେମିତି କରାଯାଇପାରିବ, ଯାହା ଆମେ ଆଜି ଭିଜିଟ୍ କରି ଦେଖିଲୁ। ବିଭାଗର ଅଧିକାରୀମାନେ ଥିଲେ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି, ଆଉ ଆମେ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଆମେ ମାଟିର ଯାହା ଲେବଲିଂ କାମ ତାକୁ ସେମାନେ ଜୁନ୍ ଜୁଲାଇ ସୁଦ୍ଧା କମ୍ପ୍ଲିଟ୍ କରିବେ। ଟର୍ମିନାଲ ବିଲ୍ଡିଂ ଏବଂ ରନୱେକୁ ମଧ୍ୟ ତାକୁ ଅକ୍ଟୋବର ସୁଦ୍ଧା ପୁରା ଫିନିସିଂ କରି କମ୍ପ୍ଲିଟ୍ କରିବାକୁ ଟାର୍ଗେଟ୍ ରଖାଯାଇଛି। ଯେହେତୁ ବର୍ଷା ଦିନ ଆସିବ, ତା ଆଗରୁ କେମିତି ଆମର ପ୍ରତ୍ୟେକ କାମକୁ ଆମେ ତଦାରଖ କରୁଛୁ, ଠିକ୍ ସମୟରେ କମ୍ପ୍ଲିଟ୍ ହୋଇପାରିବ। ଆଉ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଏଇ ଜିଲ୍ଲାବାସୀଙ୍କୁ, ଯେଉଁମାନଙ୍କର ସହଯୋଗରେ ସବୁବେଳେ ଅଞ୍ଚଳର ବିକାଶ ହୋଇଛି। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରାଯିବ, ଅଞ୍ଚଳବାସୀଙ୍କର ଦୂରତାକୁ କମ୍ କରିକିନା ଏ ଅଞ୍ଚଳର ବିକାଶକୁ ଆଗକୁ ବଢ଼ାଯିବ। ଦେଖନ୍ତୁ, ଆମେ ବି ଏଇ ଯେଉଁଟା ଭିଜିଟ୍ କରୁଛୁ, ଯେଉଁଠି ଯାହା ଅସୁବିଧା ଅଛି ତାଙ୍କୁ ଜିଲ୍ଲାପାଳ ଅନୁଧ୍ୟାନ କରିବେ ଏବଂ ତାକୁ ତ୍ୱରିତ ସମାଧାନ କରିବେ ବୋଲି ଆଶା କରାଯାଉଛି। ମାଲକାନଗିରି ଜିଲ୍ଲାରେ ଗୋଟେ ଏୟାର ଷ୍ଟ୍ରିପ୍ ଡେଭଲପ୍ ହେଉଛି, ଏଇଟା ସବୁଠାରୁ ବଡ଼ ଖୁସିର କଥା ଆମ ପାଇଁ। ନିଶ୍ଚୟ ଏଇଟା କାମ ବହୁତ ଜୋରସୋରରେ ଚାଲିଛି, ଆପଣ ଜାଣିଛନ୍ତି। ମାନେ ଯେ ଜୟପୁରର ଏକ୍ସପିରିଏନ୍ସ ଅଛି ତାକୁ ଧରିକି ମାନେ ଆଉ ଜଲ୍ଦି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏରେ କାହିଁକି ମାଟିର ବହୁତ କଟିଂ ଆଉ ଫିଲିଂ ବହୁତ ଅଛି, ତ ଟିକିଏ ସମୟ ଲାଗିବ। ତ ବର୍ଷା ଆଗରୁ ଏମାନେ ମାଟିର କାମ ଗୁଡ଼ିକ ସାରିଦେଇଥିବେ, ଆଉ ତାପରେ ପିଚୁର କାମ ସାରିବେ, ରନୱେ ତାଙ୍କର ଯେ ଶେଡ୍ୟୁଲ୍ ଅଛି ସେ ଶେଡ୍ୟୁଲ୍ ଅନୁସାରେ ଚାଲିଛନ୍ତି। ତ ମୁଁ ଭାବୁଛି ଦଶରା ଏନେ ଡିସେମ୍ବର ସୁଦ୍ଧା ଏମାନଙ୍କର ଟାର୍ଗେଟ୍ ଅଛି, ସେ ଭିତରେ ସେମାନେ ନିଶ୍ଚୟ ସେଟା ସାରି ନାହିଁ। ଯେ ଦେଖିଥିବେ ଆପଣ ଏଠି ପୋଲ୍ ଅଛି, ତାକୁ ସିଫ୍ଟିଂର ଅଛି, ତାର ପାଇଁ କଲେକ୍ଟର ଅଲରେଡ଼ି ଷ୍ଟେପ୍ସ ନେଇସାରିଛନ୍ତି। ତ ମୁଁ ଯେମିତି କହିଲି ସେମାନେ ଶେଡ୍ୟୁଲ୍ ଅନୁସାରେ ଚାଲିଛନ୍ତି। ଏତେ ଦୂର ଗୋଟେ ଜିଲ୍ଲାରେ ସବୁ ମୋବିଲାଇଜ୍ କରିକି ସବୁ କରୁଛନ୍ତି, ସେଇଟା ବହୁତ କମେଣ୍ଡେବଲ୍ କାମ, ସେତିକି ମୁଁ କହିବି।